ଆମର ଏମିତି ସବୁ ଇଏ ଯୋଉ ଇଏ କେବଳ କେବଳ ପାଇଛୁ ଆମେ ହଇଗ ଶୋଇଲେଣି କଣ ଖାଉଛୁ ମତେ ଦଉନୁ କଣ ଖାଉଛୁ କାଇଁ କଣଟା ଦେଖଉନୁ ଏଇଟା କଣ କରେଲା ଚିପ୍ସ ୱାଓ ବଢିଆ ହେଇଛ ଅଜାଙ୍କୁ ବି ଦେଇଦେ ସବୁ ଖାଇ ଦଉଛନ୍ତି ତମମାନଙ୍କର କଣ କାର୍ଯ୍ୟ କଣ କରୁଛ ଏବେ ଜାଣିଛି କେତେ ଦିମାଗ ଅଛି ତୋ ଆରମ୍ଭ କିଆ ଯାଏ ତୋ ଦି ସମ୍ବନ୍ଧୀ ଉପରେ ବସିଛନ୍ତି ତାସ ପତା କାହିଁ ତାସ କାହିଁ କଣ କାମ୍ପି ଖେଳିବା ତାସ ଖେଳିବା ଖୋଲ ଯୋ ଖୋଲ ନା ଖୋଲ ଆଉ କିଛି କିଛି କଣ ମିଳିଛି ଗୋଟେ ତ ଫାଷ୍ଟ ଗିଫ୍ଟ ସବୁ ଖୋଲ ଦାତିମା ତାର ସବୁ ରୂପାରେ ପୁରା ଗିନା ପ୍ଲେଟ ସବୁ ବଢିଆ ବଢିଆ ଦେଇଛନ୍ତି ଆରେ ପ୍ଲେଟ ଟା ସେପଟେ ଅଛି ବାକି ଗ୍ଲାସ ସେପଟେ ଅଛି ये क्या है ये डब्बा खोलो डब्बा खोलो सर खोलो ना कौन अच्छे शुक्रिया ୱାଓ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ଆୟୁ ପାଇଁ ସବୁ ରୂପା ମାନେ ଯୋଉ ଚାନ୍ଦିର ପୁରା ପିଓର ଚାନ୍ଦିର ମମି ସବୁ ବନେଇଛନ୍ତି ଆମ ସାତ ଜନ୍ମ ତ ଆମ ଭାଗ୍ୟରେ ନଥିଲା ଆୟୁର ଅଛି ଆମେ ସେଥିପାଇଁ ସବୁ ଖୁସି ହଉ ଦିଦି ଆପଣଙ୍କର ଜନ୍ମଦିନ ସେମିତି କିଛି ହେଇଥିଲା କି ମୋର ତ ଏକୋଇଶ ହେଇନଥିଲା ମୋର ମନେ ନାହିଁ ମୁଁ ଜାଣିଛି ମୋ ଜନ୍ମ ଚାରୁ କରା ହେଇଥିଲା କାରଣ ମୋ ପୁଅ ପାଇଁ ମତେ ମୋର କିଛି ହେଇନଥିଲା ମୋ ପୁଅ ପାଇଁ ଯେତିକି ମାନେ ମୁଁ ଯେତିକି ଇଏ କରୁଛି ଭଗବାନ ଆରମ୍ଭ କିଆ ଯାଏ ହଉ ହଉ ହେଇଗଲା
सब बाबू तो बढ़िया शर्ट है कॉम्बिनेशन ला बढ़िया है प्रशांत प्रशांत मामू प्लस अजा बहुत बहुत धन्यवाद रश्मिता मावसी को भी बहुत बहुत धन्यवाद इसको अभी इधर रख दो थैंक यू सो मच दीदी तो बड़ा साइड में अब इसका उद्घाटन भी मैं करूँ हाँ ये तो हाँ शाबाश सब तोड़ मरोड़ कर रखोगे तो जरी फिटला परे एथरे अछि गुटे लाउची कोन ट्रक तो बाबू तो बढ़िया है ना काई खोलिलो भीतर ए वेट अभी हम सीमेंट रड छि वाह टेन ये खोलते ही जो दोनों का नजर है इस पे मत लगुनि एटा टीम गोलु पे कंदे हमर आयु पई एटा माडी बसी ए चालली बखे देखे सिस्टम दिना ए ए मम्मी मम्मी जा दिन से दे दे लोड करी ले ए नाली मम्मी एथरे बसी पळया भुवनेश्वर ऑयल टैंकर देखो कितने सुंदर ट्रक है इसी पेट्रोल चाहिए किसी को धन्यवाद ले लेता बहुत बहुत धन्यवाद थैंक यू आंटी संजू आंटी थैंक यू आयु अजा घर पांच हजार दे मामू घर छोट छुआसले सब पेरेन्ट्स मैंने फायदा बड़ो नि एटा मते बहुत बढ़िया लगे खालो खालो एटा हुचि मिनी मिनी भीतर भीतर ना मिनी ये था हुचि एरा स्टीम डा अरे दे मते दे मते भीतर भीतर रसगुल्ला था मते गोटे मते वाह मते भी फेवरेट है ना सर हेलो हेलो भी हो ले ना मते ना ए भी हो बाड़ी टेस्ट है स्वीट साड़ी चंदी आयु रो गिफ्ट परे स्वीट्स नहीं आसते आई को किसी सब आई माने सब सब आई माने आसले ना आई माने जेजे माने आसले समस्ते गिफ्ट देखी जाइछंती एटा अमर अछंती रामेश्वर अजा थैंक यू रामेश्वर अजा आ एते सुंदर ओ नाम कर दो आ ये रे ना आ पे कोच ना अजा थैंक यू ये हो छंती रंजीत अंकल थैंक यू आयु तरफ रु ये हो छ नवा साबत अजा
ସାବତ ଯାଅ ଆଣ୍ଟି ଆସିଥିଲେ ଭୋଜି ବି ଖାଇଗଲେ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଧନ୍ୟବାଦ ଆସିବା ପାଇଁ ଆମର ଅନ୍ନପ୍ରସନ୍ନ ଆଟେଣ୍ଡ ବି କରିବା ପାଇଁ ଥ୍ୟାଙ୍କ ୟୁ ଭେରି ମଚ ଏସବୁ ଛାଡିକି ଆହୁରି କିଛିଟା କ୍ୟାସ ଆକାରରେ ସବୁ ମିଳିଛି ଆଉ ସବୁ ମାଉସୀ ମାନେ ଆସିଥିଲେ ଆଈ ଆଈ ମାଉସୀ ବହୁତ ରିଲେଟିଭ୍ସ ଆସିଥିଲେ ମମିଙ୍କ ତରଫରୁ ତ ସେମାନେ ସବୁ କିଛି କିଛି ଆୟୁ ପାଇଁ ଗିଫ୍ଟ ନେଇକି ଆସିଛନ୍ତି ଗିଫ୍ଟ ଆକାର ମାନେ ସବୁ କ୍ୟାସ ଆକାର ଦେଇଛନ୍ତି ମମି କହିବେ କିଛି ମମି କିଏ କିଏ ସବୁ ଦେଇଛନ୍ତି ମିନୁ ମାଉସୀ ରୁନୁ ମାଉସୀ ଟିକି ମାଉସୀ ରସିନ୍ଦା ମାଉସୀ ରୋଜି ମାଉସୀ ତାପରେ ଗଲେ ସଞ୍ଜୁ ଆଣ୍ଟି ଆଉ ବାବୁଲା ମାମୁ ପାଗ ମାମୁ ବଡମା ଆଉ ଇଏ ପ୍ରିୟଙ୍କା ଆଉ ଯେତେ ଏକ୍ସେଟ୍ରା ଏକ୍ସେଟ୍ରା ଯେତେ ଜଣ ଅଛି ନା ମନେ ପଡୁନି ସମସ୍ତେ ବୁଲି ନାନି ଆଉ ମାଉସୀ ବୁଲବୁଲ ରୋଜି ମାଉସୀ ସମସ୍ତେ ଆସିଲେ ସମସ୍ତେ ଗିଫ୍ଟ ଜାଗାରେ ସବୁ ପଇସା ଦେଇକି ଯାଇଛନ୍ତି ଟଙ୍କା ଦେଇକି ଯାଇଛନ୍ତି ଆଉ ମାମୁଁ ଘର 5,000 ଦେଇଛନ୍ତି ତାଙ୍କର ସବୁଠୁ ବଢିଆ ଗିଫ୍ଟ ଦେଇଛନ୍ତି ଆଉ ଦାଦି ମାର ଚାନ୍ଦିର ବର୍ତ୍ତନ ଯେତେ ଯାଉ ସବୁଠୁ ବେଶୀ ଖୁସି ଲାଗିଲା କଣ ସମସ୍ତେ ଆଟେଣ୍ଡ କଲେ ସେଇଟା ହଉଛି ସବୁଠୁ ବରହମପୁରରେ ପ୍ରବଳ ବର୍ଷା ଚାଲିଥିଲା ଆଜି ଆୟୁର ଅନ୍ନପ୍ରସନ୍ନରେ ଆମର ଜଣେ ବହୁତ ଭଲ ଫ୍ରେଣ୍ଡ ଅଛନ୍ତି ବାଲାଜୀ ବୋଲି ବାଲାଜୀ ଆଉ ତାଙ୍କ ଫ୍ୟାମିଲି ତରଫରୁ ଏଇ ଗିଫ୍ଟ ଦେଇଛନ୍ତି ଆୟୁ ପାଇଁ ତ ଦେଖିବା ଫ୍ରେଣ୍ଡସ୍ ଏଇଟା କଣ ଗିଫ୍ଟ ଅଛି ଆରେ ବାଉ ଦେଖନ୍ତୁ ଫ୍ରେଣ୍ଡସ୍ ଆରେ ବା ବଢିଆ ହେଇଛି ଆରେ ବା ଡଙ୍ଗରି ସମସ୍ତେ ବର୍ତ୍ତମାନ ଗୋଲୁ ଗୋଟେ ଗୋଟେ କ୍ୱେଶ୍ଚନ ପଚାରିବେ ଆଜି ବିଷୟରେ ହେଲା ଯାହା ହେଲା କାହିଁକି ଆୟୁର ପୂଜା ପାଇଁ ହେଲା ପୂଜା ହେଲା ଗୋକୁଲ ଧାମ ଗୋକୁଲଧାମ ଯାଇଥିଲା ଗୋକୁଲଧାମ କଣ କଣ ପୂଜା ଥିଲା ଆୟୁର ପୂଜା ଥିଲା ଆୟୁର ପୂଜା ଆୟୁର ପୂଜା ହେଇଛି ନା ସେଟା ଅନ୍ନପ୍ରସନ୍ନ ସେଟା ଅନ୍ନପ୍ରସନ୍ନ ଗୋଲୁକୁ ଆଜି ପୂଜା କେମିତି ଲାଗିଲା ଆୟୁ ତମ ଛୋଟ ବ୍ରଦର ନା ଆୟୁ ଛୋଟ ବ୍ରଦର ନା କଣ ବୁଝିବାକୁ ପଡିବ ଏକାଟା କିଟି ସେଇଟା କହିଲ ଯେତେବେଳେ ଇଏ ଯେତେବେଳେ ଆୟୁ ଯେତେବେଳେ ଆୟୁ ସହିତ ଯେତେବେଳେ ପିଉ ଲାଗେ ତା କେମିତି କହିବ ତମେ ସେଇଟା କୁହ ସେଇଟା କହିବ ଆୟୁ ତତେ କେମିତି ଲାଗୁଛି ରେ
लेकिन बदमाशी वाला नहीं ये बट बदमाश नहीं आस जोड़ा भी आस सब्सक्राइब करिए लाइक करिए शेयर करिए सब्सक्राइब करिए।